ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସନିଷା କିଚେନକୁ। ଆସନ୍ତୁ, ବକୁଳ ଅମାବାସ୍ୟା ପାଇଁକି ଆମେ ବନେଇବା ଗଇଁଠା ପିଠା ବା କ୍ଷୀର ଗଇଁଠା। ଦେଖନ୍ତୁ, ଏଇଟା ପୁରା ରସମଲେଇ ଟାଇପରେ ହେଇଛି ଆଉ ମୁଁ ପୁରା ଏଇଟା କ୍ଷୀରରେ ବନେଇଛି। ଏବେ ଚାଲନ୍ତୁ, ଗଇଁଠା ପିଠା ପାଇଁକି ମୁଁ ଏଠି 2 ବାଉଲ ଚାଉଳ ନେଇଛି। ତାକୁ ଭଲ ଭାବେ ଏଠି 5ରୁ 6 ଘଣ୍ଟା ପର୍ଯ୍ୟନ୍ତ ପୁରା ଫୁଲ କରି ପାଣି ବତୁରେଇ ଦେଇଛି ଆଉ ଗୋଟେ ଘୋଡ଼ଣୀ ମଧ୍ୟ ଘୋଡ଼େଇ ଦେଇଛି। ଚାଉଳଟି ବତୁରୁଥିବା ସମୟରେ ମୁଁ ଏଠି ଗୋଟେ ନଡ଼ିଆକୁ ଭଲ ଭାବେ ଗୋଟେ ଫାଳ କୋରି ନେଇଛି। ବଡ଼ ଫାଳଟେ ନେଇଛି ଆଉ ତାକୁ ଭଲ ଭାବେ ମୁଁ ଏଠି ଚୁନି ଚୁନି କରି କୁରି ନେଇଛି। ସବୁ ନଡ଼ିଆ ଗୁଡ଼ିକ କୁରି ନେଇଛି। ଆପଣଙ୍କ ହିସାବରେ ଆପଣମାନେ ନଡ଼ିଆ ଗୁଡ଼ିକ କୁରିକି ଦେବେ, ନହେଲେ ଆପଣମାନେ ଛୋଟ ଛୋଟ କାଟି ମଧ୍ୟ ଦେଇପାରନ୍ତି। ତା ସେଥିରେ ବି ଭଲ ସ୍ୱାଦ ଆସିଥାଏ ଆଉ ଖାଇବାକୁ ମଧ୍ୟ ଭଲ ଲାଗିଥାଏ। ଏମିତି କୁରିକି ଦବା ଦ୍ୱାରା ଏଇଟା ବୟସ୍କ ଲୋକମାନେ ମଧ୍ୟ ଖାଇପାରନ୍ତି। ସେଥିପାଇଁ କି ମୁଁ ଏଠି ନଡ଼ିଆ ଗୁଡ଼ିକୁ ଭଲ ଭାବେ ସବୁ କୋରି ନେଇଛି। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲରେ ଉଷୁମ କ୍ଷୀର ନେଇଛି ଆଉ ସେଥିରେ 2 ବଡ଼ ଚାମଚ ଅମୁଲ ପାଉଡର ବା ମିଲ୍କ ପାଉଡର ଦେଇ ଦେଇଛି, କାହିଁକି ନା ମୋର କ୍ଷୀର ଗଇଁଠା ଗୁଡ଼ିକୁ ବହଳିଆ କରିବା ପାଇଁକି। ଏଠି ମୁଁ ସବୁ ଅମୁଲ ଆଉ କ୍ଷୀରକୁ ଭଲ ଭାବେ ଗୋଳେଇ ନେଇଛି। ଦେଖନ୍ତୁ, ଏଠି ଆମର ଅମୁଲ ଆଉ କ୍ଷୀର ପୁରା ରେଡି ହେଇସାରିଛି, ବହଳିଆ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ତାକୁ ସାଇଡରେ ରଖିବା। ଚାଉଳଟି ଆମର ଭଲ ଭାବେ ବତୁରି ସାରିଛି। ଏବେ ଚାଉଳଟିକୁ ମୁଁ ଭଲ ଭାବେ ଧୋଇ ଆଣିଛି। ଧୋଇ ସାରିବା ପରେ ଗୋଟେ ଗ୍ରାଇଣ୍ଡର ଜାରରେ ଏବେ ମୁଠା ମୁଠା କରି ସବୁ ଚାଉଳ ଗୁଡ଼ିକ ମୁଁ ଦେଇ ଦଉଛି। ଚାଉଳକୁ ମୁଁ 5ରୁ 6 ଥର ପର୍ଯ୍ୟନ୍ତ ଭଲ ଭାବେ ପୁରା ଚକଟିକି ଧୋଇ ନେଇଛି, ଯେପର୍ଯ୍ୟନ୍ତ ତାର ମଇଳା ପାଣି ଗୁଡ଼ିକ ନ ଯାଇଛି। ଏଠି ସବୁ ଚାଉଳ ଗୁଡ଼ିକ ମୁଁ ଦେଇ ସାରିବା ପରେ ଗ୍ରାଇଣ୍ଡର ଜାରରେ ଯେତିକ ଆବଶ୍ୟକ ଗ୍ରାଇଣ୍ଡର ଜାରରେ ଦେଇ ସାରିବା ପରେ ହାଲକା ଟିକେ ପାଣି ଦେଇ ଦେଇଛି ଆଉ ତାକୁ ଠିପି ବନ୍ଦ କରିଦେଇଛି ଗ୍ରାଇଣ୍ଡର ଜାରର ଆଉ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, ଏଠି ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଗୋଟେ ସ୍ମୁଥ ବ୍ୟାଟରଟିଏ ତିଆରି କରି ନେଇଛି ଆଉ ଗୋଟେ ବାଉଲରେ ମଧ୍ୟ ଦେଇ ଦେଇଛି। ଏମିତି କରି ଯେତେକ ମୋର ଚାଉଳ ଗୁଡ଼ିକ ଥିଲା, ସବୁ ଗୁଡ଼ିକ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ ହେଇସାରିବା ପରେ ସେଇ ଗ୍ରାଇଣ୍ଡିଙ୍ଗ ଜାରରେ କିଛି ଟିକେ ପାଣି ଦେଇ ଦେଇଛି। ଅଳ୍ପ ପାଣି ଦେଇ ତାକୁ ଗୋଟେ ପାଣି ଭଳି ପେଷ୍ଟ କରିନେଇଛି, କାହିଁକି ନା ସେଥିରେ ଯାହା ବି ପାଣି ଥିଲା ମୁଁ ତାକୁ ଗ୍ରାଇଣ୍ଡର ଜାରଟିକୁ ଧୋଇଦେଲି ଆଉ ଏଥିରେ ମୁଁ ସବୁ ପାଣି ଗୁଡ଼ିକ ଦେଇ ଦେଇଛି। ଦେଖନ୍ତୁ, ଏସବୁକୁ ମୁଁ ଭଲ ଭାବେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନଉଛି ଆଉ ଆମର ଯୋଉ ବେଟରଟି ତିଆରି କରିଛୁ, ତାର କ୍ୱାଣ୍ଟିଟିଟା ଦେଖେଇ ଦଉଛି। ପୁରା ପତଳା ହେଇଛି, ବେଶୀ ପାଣିଆ ନୁହଁ କି ବେଶୀ ବହଳିଆ ନୁହଁ। ଆପଣମାନେ ଏମିତି ତିଆରି କରିବେ। ଦେଖନ୍ତୁ, ଏଠି ମୁଁ ଗ୍ୟାସରେ କରେଇ ବସି ନେଇଛି। କରେଇରେ ମୁଁ ଏଠି ଗୋଟେ ବାଉଲ ପାଣି ଦେଇ ଦେଇଛି। ପାଣିଟି ଗରମ ହବା ଭିତରେ ମୁଁ ଏଠି ସେଥିରେ ଲୁଣ ଦେଇଛି, ଚିନି 2ରୁ 3 ଚାମଚ ଦେଇଛି, ସେଥିରେ ଗୋଟେ ଚାମଚ ଘିଅ ଦେଇଛି ଆଉ ତେଜପତ୍ର ମଧ୍ୟ ଦେଇଛି। ଦେଇ ସାରିବା ପରେ ସେଥିରେ ଆମେ ଯୋଉ ପିଠଉଟି ବାଟି ରଖିଥିଲୁ, ସେଗୁଡ଼ିକ ଆମେ ଦେଇଦବା। ଦେଇ ସାରିବା ପରେ ତାକୁ ଆମେ ଭଲ ଭାବେ ଏଠି କଷିବା। ଦେଖନ୍ତୁ, ଯେମିତି କି ପିଠଉଟି ଆମର ଖଳିରେ ପ୍ରସ୍ତୁତ ହେଇଯିବ। ସେଥିରେ ମୁଁ ଦେଖନ୍ତୁ ଏଠି ନଡ଼ିଆ କୁରା କିଛି ପକେଇ ଦଉଛି। ନଡ଼ିଆ କୁରା ଦେଇ ସାରିବା ପରେ ଆମେ ଭଲ ଭାବେ ଏଠି ପିଠଉଟିକୁ ଆମେ କଷି ନବା, ଯେମିତି କି ଆମର ଖଳି ଗୁଡ଼ିକ ହେବ। ସେଥିପାଇଁ କି ମୁଁ ଏଠି ଭଲ ଭାବେ ତାକୁ କଷି ନଉଛି। ଦେଖନ୍ତୁ, ଏମିତି ବାରମ୍ବାର ଗୋଳେଇବା ଆଉ ଯେମିତି କି ଟାଣ ହେଇଯିବ, ହାତ ବହୁତ ବଥା କରିଯାଏ। ସେଥିପାଇଁ ଆପଣମାନେ ଲକ୍ଷ୍ୟ କରି ଏଠି 2 ଜଣ ଖଳି ଜନ୍ତିବାଟା ବହୁତ ଭଲ ହୋଇଥାଏ ଆଉ ଖଳି ମଧ୍ୟ ବହୁତ ଭଲ ହେଇଯାଇଥାଏ। ଏଠି ଦେଖନ୍ତୁ, କିଛି ସମୟ ପରେ ମୁଁ ଏଠି ଘୋଡ଼ଣୀ ଦେଇ ଖଳିଟିକୁ ସିଝିବା ପାଇଁ ଛାଡ଼ି ଦେଇଥିଲି ଆଉ ଖଳିଟି ମୋର କେତେ ବଢିଆ ଭାବେ ନରମ ହେଇଯାଇଛି। ଆପଣମାନେ ଏମିତି ଥରେ ଖଳି ଜନ୍ତନ୍ତୁ। ଯଦି ଆପଣଙ୍କର ଖଳି କଞ୍ଚା ରହିଯାଉଛି, ହାଲକା ଟିକେ ପାଣି ଦେଇଦେବେ ଆଉ ତାକୁ ଭଲ ଭାବେ ସିଝିବାକୁ ଛାଡ଼ିଦେବେ। ଏଠି ମୁଁ ଗୋଟେ ପ୍ଲେଟରେ ଖଳି ଗୁଡ଼ିକୁ ବାହାର କରି ଆଣି ସାରିଛି ଆଉ ଗୋଟେ ପ୍ଲେଟରେ ତାକୁ ଚକଟି ନଉଛି ଭଲ ଭାବେ। ଯଦି ଆପଣଙ୍କର ଖଳିଟି ଦାନା ଦାନା ହେଇଯାଇଥାଏ, ତାହେଲେ ଆପଣମାନେ ତାକୁ ଭଲ ଭାବେ ଚକଟି ନେବେ। ଯେହେତୁ ମୋର ଖଳିଟି ପୁରା ପ୍ଲେନ ଅଛି, ଜମାରୁ ବି ଦାନା ହେଇନାହିଁ, ମତେ ହାଲକା ଟିକେ ହାତରେ ଦଳିବାକୁ ପଡିଛି ଆଉ ମୁଁ ଏଠି ଖଳିଟିକୁ ଭଲ ଭାବେ ଏଠି ଚକଟି ନେଇଛି ଟିକେ ସମୟ, ବେଶୀ ସମୟ ନାହିଁ। ଯୋଉମାନଙ୍କର ଟିକେ ଦାନା ଥିବ, ସେମାନେ ଟିକେ ଅଧିକ ସମୟ ଖଳି ଜନ୍ତିବେ ଆଉ ତାକୁ ଛୋଟ ଛୋଟ ଗୋଲାକାର ରସଗୁଲା ଟାଇପରେ ମୁଁ ବନେଇ ନଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ପରେ ଗୋଟେ ଏମିତି ଗଇଁଠା ଗୁଡି ଗୁଡିକ ବନେଇ ଦଉଛି, ରସଗୋଲା ଟାଇପରେ ଛୋଟ ଛୋଟ, ଯେମିତି କି ଆପଣ ମାନଙ୍କୁ ଭଲ ଲାଗିବ। ଆଉ କିଛି ଲମ୍ବାକାର ମଧ୍ୟ ବନେଇଛି। କିଛିଟା ଗୋଲ ଆଉ କିଛିଟା ଲମ୍ବା ବନେଇଛି। ଆପଣ ମାନେ ଚାହିଁଲେ ଅନ୍ୟ ସେପ୍ ମଧ୍ୟ ଦେଇପାରନ୍ତି, ଆପଣ ମାନଙ୍କୁ ଯୋଉଟା ବି ଭଲ ଲାଗିପାରେ। ଏଠି ଗ୍ୟାସରେ କରେଇ ବସେଇ ନେଇଛି। କରେଇରେ କିଛି ପାଣି ଦେଇ ଦେଇଛି, ଦୁଇଟି ତେଜପତ୍ର ଦେଇଛି, ଆବଶ୍ୟକ ଅନୁଯାୟୀ ଲୁଣ ଦେଇଛି ଆଉ ଚିନି ମଧ୍ୟ ଦେଇଛି। ସେଥିରେ ଦେଖନ୍ତୁ, ମୁଁ ଏଠି ନଡ଼ିଆ ଗୁଡ଼ିକ କୁରି ରଖିଥିଲି ଯୋଉ, ତାକୁ ଦେଇଦବା। ଆଉ ଏଠି ମୁଁ କ୍ଷୀର ଦେଇଛି। କ୍ଷୀର ପୁରା ବହଳିଆ ଥିଲା, ଦେଖନ୍ତୁ ଦେଇଛି। ସେ କ୍ଷୀର ଗୁଡ଼ିକୁ ଫୁଟିବାକୁ ଆମେ ଏବେ ଛାଡ଼ିଦବା। ମୁଁ ଏଠି କ୍ଷୀରକୁ ପୁରା ଫୁଟେଇକି ରଖିଥିଲି, ସେଇ କ୍ଷୀର ଗୁଡ଼ିକ ମୁଁ ଦେଇଛି। ଆଉ ଯେତେବେଳେ ଆମର ଏଠି କ୍ଷୀରଟି ଭଲ ଭାବେ ଫୁଟି ଆସିବ, ସେତେବେଳେ ଆମେ ଯୋଉ ପିଠା ଗୁଡ଼ିକ ରେଡି କରି ରଖିଥିଲୁ, ତାକୁ ଆମେ ଦେଇଦବା। ପିଠା ବା ଗଇଁଠା ଗୁଡ଼ି, ଛୋଟ ଛୋଟ ରସମଲେଇ ଟାଇପ୍ର ହେଇଛି ଦେଖନ୍ତୁ। ଏଗୁଡ଼ିକ ଆମେ ଦେଇଦେବା ଆଉ କିଛି ସମୟ ପାଇଁକି ଫୁଟିବାକୁ ଛାଡ଼ିଦେବା, ଯେମିତିକି ଆମର ଖଇଣ୍ଠା ଗୁଡ଼ି ଗୁଡ଼ିକ ଭଲ ଭାବେ ସିଝିଯିବ। ଆଉ ଅଧିକ ଟିକେ ପାଣି ଦେଇଥିବେ, ନହେଲେ କ୍ଷୀର ମଧ୍ୟ ଅଧିକ ଦେଇଥିବେ, ଯାହାଦ୍ୱାରା କି ଆମର ଗଇଁଠା ଗୁଡ଼ିକ ସିଝିଯିବ, ଯେମିତି ପୁରା ସଫ୍ଟ ହେଇଯିବ ସିଝିକି। ଯେତେବେଳେ ଗଇଁଠା ଗୁଡ଼ି ପିଠା ଗୁଡ଼ିକ ଭଲ ଭାବେ ସିଝି ହେଇ ଆସିବ ଆଉ ଫୁଟିଯିବ, ସେତେବେଳେ ଅମୁଲ ଆଉ କ୍ଷୀରର ଯେଉଁ ଆମେ ଗୋଟେ ବେଟର ତିଆରି କରି ରଖିଥିଲୁ ସେଥିରେ ଦେଇଦେବା। ଦେଇଦେବା ଦ୍ୱାରା ଆମର ଗଇଁଠା ପିଠାଟି ପୁରା ବହଳିଆ ହେଇଯିବ। ସେଥିପାଇଁ କି ମୁଁ ଏଠି ଅମୁଲଟି ଦେଇଛି ଆଉ ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ଏବେ ମୁଁ ଗୁଜୁରାତିର ଗୁଣ୍ଡ ଦେଇ ଦଉଛି। ଗୁଜୁରାତି ଗୁଣ୍ଡ ଦେଇ ସାରିବା ପରେ ଭଲ ଭାବେ ଗୋଳେଇ ଦଉଛି। ଯେତେବେଳେ ଆମର ପିଠାଟି ହେଇ ଆସିବ, ସେତେବେଳେ ଆମେ ଗୁଜୁରାତିର ଗୁଣ୍ଡ ଦବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଗଇଁଠା ପିଠା। ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଯଦି ମୋର ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ସେଥିରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋର ସମସ୍ତ ଭିଡିଓ ଦେଖିପାରିବେ। ଆଉ ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିହାତି କରିନିଅନ୍ତୁ। ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ କି ସନିସା କିଚେନକୁ ଫଲୋ କରିଥାନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ରହିଲି, ଧନ୍ୟବାଦ।